ପିଲାମାନେ ଆମେ କବିତାଟିକୁ ଆବୃତ୍ତି କଲେ, କବିଙ୍କ ପରିଚୟ ଜାଣିଲେ ଏବଂ କବିତାର ପୂର୍ବାଭାସ ମଧ୍ୟ ଆଲୋଚନା କଲେ। ବର୍ତ୍ତମାନ ଆସ କବିତାର କଷ୍ଟ ଶବ୍ଦଗୁଡ଼ିକର ସରଳ ଅର୍ଥ ଜାଣିନେବା। ଦୀକ୍ଷା, କୌଣସି କାର୍ଯ୍ୟ ପାଇଁ ଦୃଢ଼ ସଂକଳ୍ପ କରିବା। ଅହଙ୍କାର ଅର୍ଥ ଗର୍ବ। ପତିବ୍ରତା କହିଲେ ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତା ହୋଇ ଭକ୍ତି କରେ। ଗୂଢ଼ ଶବ୍ଦର ଅର୍ଥ ପ୍ରଗାଢ଼ ବା ଅପ୍ରକାଶିତ। ମାୟା କହିଲେ ଛଳନା, ମୋହ, ଆସକ୍ତି। ମୂଢ଼ ଶବ୍ଦର ଅର୍ଥ ମୂର୍ଖ। ଦାସ ମାନେ ସେବକ। ଆଶ କହିଲେ ଆଶା, ଆକାଂକ୍ଷା, ଅଭିପ୍ସା, ଅଭିଳାଷ, ବାଞ୍ଛା ଇତ୍ୟାଦି। ସୁବର୍ଣ୍ଣଗଡ଼ ହେଉଛି ଲଙ୍କା ନଗରୀ, ଆଉ ଚିତ୍ତ ମାନେ ମନ। ତାହେଲେ ବର୍ତ୍ତମାନ ଆମେ ଶିକ୍ଷା ଦୀକ୍ଷା କବିତାର ଦୁଇଟି ପଦ ସରଳ ଭାଷାରେ ବୁଝିନେବା। କବି ପ୍ରଥମେ ତୁମମାନଙ୍କୁ ପିତୃଭକ୍ତି ଶିକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ପିତୃଭକ୍ତି କହିଲେ ପିତାଙ୍କ ଠାରେ ଥିବା ଭକ୍ତି। ରାମଚନ୍ଦ୍ର ପିତା ଦଶରଥଙ୍କ ପ୍ରତି ଯେଉଁ ଭକ୍ତି ପ୍ରଦାନ କରିଥିଲେ ତାହା ଆମ୍ଭମାନଙ୍କ ପାଇଁ ଶିକ୍ଷାର ବିଷୟ। ପିତା ଦେବତୁଲ୍ୟ। ଉପନିଷଦରେ ପରା କୁହାଯାଇଛି ପିତୃ ଦେବୋ ଭବ। ପିତାଙ୍କୁ ଭକ୍ତିରେ ସନ୍ତୁଷ୍ଟ କରିପାରିଲେ ସବୁ ଦେବତା ସନ୍ତୁଷ୍ଟ ହୁଅନ୍ତି। ଏହି କଥା ଶ୍ଲୋକରେ କୁହାଯାଇଛି। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତପଃ ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଏଣୁ ତୁମେମାନେ ଆଜିଠାରୁ ବାପା ଓ ମାଙ୍କୁ ପ୍ରତ୍ୟହ ପ୍ରଣାମ କରିବ, ତାଙ୍କ ଆଦେଶ ପାଳନ କରିବ ଓ ଆଜ୍ଞାବହ ହେବ। ଏହି ନୀତିକୁ ଦୀକ୍ଷା ରୂପରେ ଗ୍ରହଣ କରିବାକୁ କବିଙ୍କର ରହିଛି ଆଶାନ୍ୱିତ ଆହ୍ୱାନ।